ମାଲକାନଗିରି ଜିଲ୍ଲାରେ ପୁଣି ଥରେ ଦେଖିବାକୁ ମିଳିଛି ପୋଲିସର ଦାଦାଗିରି। ଲକଡାଉନ ସମୟରେ ପୋଲିସ ମାଡ଼ରେ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହେଲେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ MPV 25 ଗ୍ରାମରେ। ସୁଜୟ ରୟ ନାମକ ଜଣେ ନାବାଳକ ନିଜ ଘର ବାରଣ୍ଡାରେ ବସିଥିବା ବେଳେ ଗାଁରେ ପହରା ଦେବା ଲାଗି ଆସିଥିବା ପୋଲିସ କର୍ମଚାରୀମାନେ ଏହି ନାବାଳକଙ୍କୁ ନିସ୍ତୁକ ଭାବେ ପିଟିଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ପୋଲିସ କର୍ମଚାରୀଙ୍କୁ ନ ମାରିବା ଲାଗି ବାରମ୍ବାର ଅନୁରୋଧ କରିଥିଲେ ହେଁ ପୋଲିସ ସେମାନଙ୍କ କଥା ଶୁଣିନଥିଲା। ଅଚେତ ହେବା ପରେ ପରିବାର ଲୋକେ ନାବାଳକ ସୁଜୟଙ୍କୁ କାଲିମେଳା ମେଡିକାଲକୁ ନେଇଥିଲେ। ଡାକ୍ତରୀ ଚିକିତ୍ସା ପରେ ନାବାଳକ ଜଣକ ସାମାନ୍ୟ ସୁସ୍ଥ ହୋଇଥିବା ଜଣାପଡ଼ିଛି। ହେଲେ ଲୋକଙ୍କୁ ସୁରକ୍ଷା ଦେବା ଆଳରେ କାଲିମେଳା ଥାନା ପୋଲିସର ଏପରି ଦାଦାଗିରି ପୁଣି ଥରେ ଦେଶର ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ବ୍ୟୁରୋ ରିପୋର୍ଟ, ପବ୍ଲିକ ଭଏସ୍।